ଅଭୂତପୂର୍ବ ସଫଳତା। ବର୍ତ୍ତମାନବାସୀଙ୍କର ସ୍ନେହ ଏବଂ ମମତା ଏତେ ଅଜାଡ଼ି ଦେଉଛନ୍ତି ବିଜେଡ଼ି ଉପରେ, ତାର ଇଏ ଗୋଟେ ଛୋଟିଆ ନମୁନା। ବିଶେଷ କରି ମା ଭଉଣୀମାନେ ଯେଉଁ ପରିଶ୍ରମ କରି ଖରାକୁ ନ ମାନି ଯେଉଁମାନେ ଚାଲୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଇଏ ଇତିହାସ ରହିବ ବର୍ତ୍ତମାନ ଆଜି ଦିନର ରାଲି ଏବଂ ଏ ଜନସମ୍ପଦ ଯାତ୍ରା ପଦ ଅଛି ସମାବେଶ ହୋଇଛି। ଆମର ମାନ୍ୟବର ମନ୍ତ୍ରୀ ନୀତିରଞ୍ଜନ ଘଡ଼େଇ, ପ୍ରଫୁଲ୍ଲ ସାମଲ, ଧର୍ମଶାଳା ବିଧାୟକ ସମେତ ବହୁ ନେତୃବୃନ୍ଦ, ଏଲିନା ଦାସ, ଅନ୍ୟମାନେ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ଆମେ ଚଣ୍ଡିଗଡ଼ ଛକକୁ ଯାଉଛୁ। କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ବଡ଼ଚଣା ବିକାଶ ନବୀନ ବାବୁଙ୍କ ନେତୃତ୍ୱ ହୋଇପାରିବ ଏ ଭରସା ବିଶ୍ୱାସ ଓଡ଼ିଶାବାସୀଙ୍କର ଅଛି, ବଡ଼ଚଣାବାସୀଙ୍କର ମଧ୍ୟ ଅଛି। ଇଏ ବଡ଼ଚଣାର ଆଜି ଜନସମ୍ପର୍କ ପଦଯାତ୍ରା, ଇଏ ଯେଉଁ ଯେଭଳି ଭାବରେ ଜନସମୁଦ୍ର ଦେଖୁଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇକି ଜନସମ୍ପର୍କ ପଦଯାତ୍ରା, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସମସ୍ତଙ୍କ ଭିତରେ ଆହୁରି କିଭଳି ଭାବରେ ତା'ର କାର୍ଯ୍ୟକ୍ରମର ସଫଳ କରିବା, କିଭଳି ଭାବରେ ଜନସାଧାରଣ ଉପକୃତ ହେବେ, ସାଧାରଣ ମଣିଷ କେମିତି ସମ୍ମାନର ସହିତ ଆହୁରି ଅଧିକରୁ ଅଧିକ ରହିପାରିବେ, ବିଶେଷ କରି ରାଜ୍ୟର ଏବଂ ବଡ଼ଚଣାର କିଭଳି ଭାବରେ ସବୁ ପରିବାର, ଗାଁର ଉନ୍ନତି, ପଞ୍ଚାୟତର, ଆମ ସହରର, ଆମ ରାଜ୍ୟର କିଭଳି ଭାବରେ ଉନ୍ନତି ହୋଇପାରିବ, ଜନସମ୍ପର୍କ ପଦଯାତ୍ରା ଆଜି ସମସ୍ତ ଜନସାଧାରଣଙ୍କୁ ନେଇକି ଆଜି ଯେଭଳି ଭାବରେ ଆଜି ଏକତ୍ରିତ ହେଉଛନ୍ତି ଜନସାଧାରଣ ଜନସମୁଦ୍ର, ଏଭଳି ଜଣାପଡ଼ୁଛି ନିଶ୍ଚିନ୍ତ ଭାବରେ ଏ ନବୀନ ବାବୁଙ୍କର ବିଚାରଧାରାକୁ ନେଇକି ଲୋକମାନଙ୍କ ଭିତରେ ପହଞ୍ଚାଇବା, ନବୀନ ପଟ୍ଟନାୟକ ସାରା ଭାରତ ବର୍ଷରେ ଯିଏ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯାହାଙ୍କ ବିଚାରଧାରାକୁ ଆଜି ଅନୁପ୍ରାଣିତ କରି ଆଜି ଇଏ ଜନସମ୍ପର୍କ ପଦଯାତ୍ରାର ଇଏ ଜନସମୁଦ୍ର। ଧନ୍ୟବାଦ। ଅମର ସତ୍ୟଙ୍କ ନେତୃତ୍ୱରେ ଆଜି ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ସମାପ୍ତି ହେଉଛି, ମାନ୍ୟର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶରେ ଯେତେ ଜନସମାବେଶ ହେଇଛି, ସ୍ୱତଃପ୍ରଭୁତ ଭାବେ ସେମାନେ ଯୋଗ ଦେଇଛନ୍ତି ଏବଂ ଏତେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଯେମିତି ଜଣାପଡ଼ୁଛି ଏଠି ଗୋଟେ ନିର୍ବାଚନ ଆଜି କି କାଲି ଭିତରେ ହେବ କି। ତେଣୁ 2024ର ଇଏ ପୂର୍ବାଭାସ ଯେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜିଠୁ ମାନେ ଆମର ବର୍ତ୍ତମାନବାସୀ ସେମାନେ ମନ ସ୍ଥିର କରିସାରିଲେଣି ଏବଂ ଅମର ଶତପଥୀଙ୍କୁ ନେତା ହିସାବରେ ମଧ୍ୟ ଗ୍ରହଣ କରିଛନ୍ତି। ଜଣାରେ ବିଶେଷ କରି ବିଜୁ ଜନତା ଦଳ ସଭାପତିଙ୍କର ଯେଉଁ ନିର୍ଦ୍ଦେଶ, ଅକ୍ଟୋବର 2ରୁ ନଭେମ୍ବର 15 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା, ଆଜି ବର୍ଚ୍ଚଣାଠାରେ ଯେଉଁଭଳି ଭାବେ ଲୋକଙ୍କର ଆଗ୍ରହ ଉଦ୍ଦୀପନା ଅଛି ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଆଜି ରାସ୍ତାରେ ଚାଲୁଛନ୍ତି, ଦୀର୍ଘ ବାଟ ଏବେ ଆରମ୍ଭ କରିଛନ୍ତି, ବର୍ଚ୍ଚଣାରୁ ସାରିବେ ଚଣ୍ଡିଖୋଲ ପର୍ଯ୍ୟନ୍ତ, ଯେଉଁଭଳି ଭାବେ ଆଗ୍ରହ ଅଛି ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ବିଶ୍ୱାସ ଆଜି ତା ସ୍ପଷ୍ଟ ଦେଖିବା।